ରାଣୀ ଗୋପୀନାଥପୁରର ନିଆରା ଶିଳ୍ପୀ ଏଲ୍.ଈଶ୍ୱର ରାଓ ତେନ୍ତୁଳି ମଞ୍ଜି ଚକ୍ ପଥର ସାବୁନ ଓ ଚାଉଳ ଉପରେ ଫୁଟାଇଛନ୍ତି ସୁନ୍ଦର ସୁନ୍ଦର କଳାକୃତି ଗରିବ ପିଲାଙ୍କୁ ମାଗଣାରେ ଦେଉଛନ୍ତି ଟ୍ରେନିଂ ଈଶ୍ୱର ରାଓ ନିଜର ସୃଜନଶୀଳତାରୁ ତେନ୍ତୁଳି ମଞ୍ଜି ଚକ୍ ପଥର ସାବୁନ ଓ ଚାଉଳ ଉପରେ ସେ ଫୁଟାଇଛନ୍ତି ସୁନ୍ଦର କଳାକୃତି ଏପରିକି ବିନା ପାରିଶ୍ରମିକରେ ଗରିବ ଛାତ୍ରଛାତ୍ରୀଙ୍କୁ କଳାକୃତି ନିର୍ମାଣ ଶିକ୍ଷା ଦେଇ ନିଆରା ପରିଚୟ ସୃଷ୍ଟି କରିଛନ୍ତି ପିଲାଟି ବେଳୁ କଳା ପ୍ରତି ବିଶେଷ ଆଗ୍ରହ ଆଜି ତାଙ୍କ ପାଇଁ ନିଶାରେ ପରିଣତ ହୋଇଛି ଦୀର୍ଘ 20 ବର୍ଷର ଏକାଗ୍ରତା ପ୍ରଚେଷ୍ଟା ଓ ଆଗ୍ରହ ଏଲ୍.ଈଶ୍ୱର ରାଓଙ୍କୁ ଦେଇଛି ଏକ ଭିନ୍ନ ପରିଚୟ ଈଶ୍ୱରଙ୍କ ସୂକ୍ଷ୍ମ କାରୁକାର୍ଯ୍ୟ କାଚ ବୋତଲ ଭିତରେ ଜଗନ୍ନାଥ ଅଶୋକ ସ୍ତମ୍ଭ ଗଣେଶ ମୂର୍ତ୍ତି ପଥର ନିର୍ମିତ ଅନେକ ଦେବାଦେବୀଙ୍କ ମୂର୍ତ୍ତି ତାଙ୍କୁ ଏକ ନିଆରା ପରିଚୟ ଦେଇଛି ଏପରିକି କାଚ ବାକ୍ସ ମଧ୍ୟରେ ନବକଳେବରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ଅତ୍ୟନ୍ତ ମନୋରମ ହୋଇଛି ସେ ଏଗୁଡ଼ିକୁ ସାଇତି ରଖିବା ସହିତ ଈଶ୍ୱର ତାଙ୍କର ଡାକ ନାଁରେ ଏକ ସଂଗ୍ରହାଳୟ କରିଛନ୍ତି ଆଉ ନାଁ ଦେଇଛନ୍ତି ରାଣା ମ୍ୟୁଜିୟମ ମୋ କଳା ମାଧ୍ୟମରେ ସବୁ ପର୍ବପର୍ବାଣୀରେ ଲୋକମାନଙ୍କୁ ବିଶେଷ ଜଣାଉଛି ତେଣୁ ମୋର ଗୋଟେ ଇଏ ଆଶା ଯେ ମୁଁ ଯେଉଁଦିନ ବିଶ୍ୱ ପ୍ରସିଦ୍ଧ ମୋ କଳାର ନାଁ ହେବ ସେଦିନ ମୋ କଳାର ମାନେ ମୋ କଳାର ସାର୍ଥକ ହେବ ବୋଲି ମୁଁ ଆଶା କରୁଛି ସେ ଜଣେ ଭଲ କଳା ଶିକ୍ଷକ ଏବଂ ସେ ପିଲାମାନଙ୍କୁ ମାଗଣାରେ ଆମ ଆଖପାଖରେ ଯେତେ ପିଲା ପ୍ରତ୍ୟେକ ରବିବାରରେ ଆସନ୍ତି ଏବଂ ବିନା ମୂଲ୍ୟରେ ଈଶ୍ୱରଙ୍କଠୁ ଡ୍ରଇଂ ଶିଖନ୍ତି କିନ୍ତୁ ଈଶ୍ୱର ସରକାରଙ୍କର କୌଣସି ପ୍ରୋତ୍ସାହନ ପାଇପାରୁନାହାନ୍ତି ଅବହେଳିତ ଅବସ୍ଥାରୁ ଉନ୍ନତିକୁ ଯାଇପାରୁନାହାନ୍ତି ସରକାର ଯଦି ଧ୍ୟାନ ଦିଅନ୍ତେ ଈଶ୍ୱର ଆହୁରି ଉନ୍ନତି କରିପାରନ୍ତେ ବିଭିନ୍ନ ପର୍ବପର୍ବାଣୀ ମହୋତ୍ସବରେ ନିଜର ସୂକ୍ଷ୍ମ କଳାରେ ନିର୍ମିତ କଳାକୃତିଗୁଡ଼ିକର ପ୍ରଦର୍ଶନ କରିଥାନ୍ତି ଈଶ୍ୱର ସେ ଜଟଣୀ ଅଞ୍ଚଳର ଅନେକ ଗରିବ ଛାତ୍ରଛାତ୍ରୀମାନଙ୍କୁ ବିନା ପାରିଶ୍ରମିକତାରେ ଡ୍ରଇଂ ଓ ସୂକ୍ଷ୍ମ କଳା ଶିକ୍ଷା ଦେଉଛନ୍ତି ଭବିଷ୍ୟତରେ ଏକ କଳା ଶିକ୍ଷା କେନ୍ଦ୍ର ଖୋଲିବା ପାଇଁ ଈଶ୍ୱରଙ୍କ ରହିଛି ଲକ୍ଷ୍ୟ ଏଠିକି ଆସିବାରେ ମୋର 4 ବର୍ଷ ହେଇସାରିଛି ଆଉ ସାର୍ ଆମକୁ ବହୁତ ଫ୍ରେଣ୍ଡଲି ଡ୍ରଇଂ ଶିଖାଉଛନ୍ତି ସାର୍ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଉଛନ୍ତି ସାର୍ଙ୍କର ଗୋଟେ ମ୍ୟୁଜିୟମ୍ ମଧ୍ୟ ଅଛି ସାର୍ ଆମର ସ୍କୁଲ୍ର ପ୍ରୋଜେକ୍ଟ ମଧ୍ୟ କରିଛନ୍ତି ଆମକୁ ବହୁତ ସାହାଯ୍ୟ ମଧ୍ୟ କରୁଛନ୍ତି ମୁଁ ବହୁତ ଅଚ୍ଛା ଡ୍ରଇଂ ଶିଖାତେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ଅଚ୍ଛା ଅଚ୍ଛା ଡ୍ରଇଂ ଶିଖାତେ ବହୁତ ଅଛି ଇତନା ଅଚ୍ଛା ସେ ବୋଲୁ ବାତ ଉନକେ ଡ୍ରଇଂ ଟ୍ୟାଲେଣ୍ଟ କି ବଜର ସେ ହାଁ ମେରେ କୋ ସାଇନ୍ସ ଏକ୍ଜିବିସନ ମେ ମେରେ କୋ ପହଲା ପ୍ରାଇଜ ମିଲା ଅର ମେ କୋ ଚାମ୍ପିଅନ୍ସ ଅଫ ଦ ଚାମ୍ପିଅନ୍ସ ପ୍ରାଇଜ ବି ମିଲା ମେରେ କୋ ଈଶ୍ୱରଙ୍କ ଆଶୀର୍ବାଦରୁ ଈଶ୍ୱର ରାଓ ଜଣେ ସୂକ୍ଷ୍ମ କାରୁକାର୍ଯ୍ୟରେ ନିପୁଣ କଳାକାର ହୋଇପାରିଛନ୍ତି ସତ କିନ୍ତୁ ଅର୍ଥ ସାଜିଛି ବାଧକ ସରକାରଙ୍କ ପ୍ରୋତ୍ସାହନ ପାଇଲେ ଆଉ ପଦେ ଆଗକୁ ଯାଇପାରନ୍ତେ ଜଟଣୀ ହାଟ ବଜାର ଗୋପୀନାଥପୁରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଲୋହିତ ନାରାୟଣ ମହାପାତ୍ର ନ୍ୟୁଜ୍ 7